ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏସ୍ସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଇଛି ଆଉ ବହୁତ କିଛି ରହସ୍ୟ ବର୍ତ୍ତମାନ ପଦାକୁ ଆସିଛି ଯାହା ପୁଲିସ୍ ସୂଚନା ଦେଇଛନ୍ତି কারণ বর্তমানে যে চর্চার অনেক ডিএফও জঙ্গলমন্ত্রী তো যে খবর আপনার চর্চা জোর সোরে লাগিছে যে ডিএফও কথা হোলে বিদ্যাঙ্ সহ যা তাঁর লিঙ্ক পুলিশ হাতের পড়ছে কিছু গুরুত্বপূর্ণ কথা সে যা পুলিশ নিশ্চিত ভাবে যে রয়েছে তা সহ লিঙ্ক রয়েছে জঙ্গলমন্ত্রী সহ ডিএফ র নিশ্চিত ভাবে আপনার আউ এক ঘটনা আসছে ବଦଳିବେ ତଦନ୍ତକାରୀ ଅଫିସର କାରଣ ସୌମ୍ୟଙ୍କ କେସ୍ ଯିଏ ଲଢୁଥିଲେ ତ ସିଏ ଯେଉଁ ପୋଲିସ ରହିଛନ୍ତି ତାଙ୍କର ବଦଳି ହେବାର ବଦଳି ହେବେ ତାଙ୍କ ଜାଗାରେ ଆଉ ଜଣେ ଯାହା ତଦନ୍ତକାରୀ ଅଫିସର ଆସିବେ ତଦନ୍ତକାରୀ ଅଫିସର ଆସିଲେ ହିଁ ଯାଞ୍ଚ ହବ ଯାହା ସୌମ୍ୟଙ୍କ କେସ୍ ସେ ହ୍ୟାଣ୍ଡେଲ କରିବେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ବଦଳି କାହିଁକି ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଜଣାପଡ଼ୁଥିବ କାରଣ ଆପଣ ଜାଣିଥିବେ ତ କିଛି ଦିନ ପୂର୍ବରୁ ଆମେ ଅଗଷ୍ଟ ଦି ତାରିଖ କଥା କହିବା ଯେଉଁଟା ରାତି ଅଧିଆ ଜଙ୍ଗଲ ମନ୍ତ୍ରୀଙ୍କ ପିଏଚ କୁ ରାତି ଅଧିକା ହିଁ ବଦଳି କରାଯାଇଥିଲା ତ ବର୍ତ୍ତମାନ ଆଠ ଯେ ଯିଏ ଅମେଙ୍କ କେସ୍ ଲଢ଼ୁଥିଲେ ସୌମ୍ୟଙ୍କର ତଦନ୍ତ ଅଫିସର ଯିଏ ଥିଲେ ତାଙ୍କର ବଦଳି ହେବ ବଦଳି ପରେ ନୂଆ ଅଫିସର ଆସିବେ ନୂଆ ଅଫିସର ଆସିଲେ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ବହୁତ ତଦନ୍ତ ଭଲ ହେବ ଆଉ ମାନେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ତ ନୂଆ ଅଫିସରଙ୍କୁ ହିଁ ସମସ୍ତଙ୍କର ମାନେ ୱେଟ୍ ଅଛି ନିଶ୍ଚିତ ଭାବରେ ଆସିଲେ ସମସ୍ତଙ୍କର ଆଶା ରହିଛି ପୁରା ଓଡ଼ିଶାବାସୀ ପୁରା ରାଜ୍ୟବାସୀଙ୍କର ଆଶା ଅଛି ନିଶ୍ଚିତ ଭାବରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ଆଉ କ'ଣ ସେଦିନ ରାତିରେ ଘଟିଥିଲା ପ୍ରକୃତ ଘଟଣା ସତକୁ ଆସିବ ଆଉ ଯଦି ବି ଏଠି ଯିଏ ବି ଦୋଷୀ ଥିବ ଯାହା ଦୋଷୀ ସମସ୍ତଙ୍କୁ ଆଙ୍ଗୁଠିକୁ ଦେଖାଯାଉଛି ଯେ ସମସ୍ତେ କହୁଛନ୍ତି ବିଦ୍ୟା ଆଉ ଡିଏଫଓ ତ ଆର୍ ଭିତରେ তিন চারি জনক যে যোড়া হোচি তো নিশ্চিত ভাবে নয় অফিসার জনা পড়ি নিশ্চিত ভাবে কি দুসি তো আপনার কম লাগুছে তদন্তকারী নিশ্চিত ভাবে আর সে তদন্ত নিশ্চিত ভাবে কমেন্ট নমস্কার